ହେଉଛି ଧରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଅନେକ ବୁଢ଼ାବୁଢ଼ୀ ଅଛନ୍ତି, ଖୁବ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୋ ତୋର ବାକି ତମ ଜୀବନ ସେଇଠି ଶାନ୍ତିରେ ରହିବ। ଆଉ ହଁ ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ନେଇ କରିବୁ। ବାସ୍ ଭାବିନୁ ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲେ। କିଛି କହିବା ଦରକାର ନାହିଁ। ଆରେ ଅସୁବିଧାରେ ପୁଣି ଅସହାୟ ବୁଢ଼ା ବୁଢ଼ୀ ଟିକେ ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହୁଏ। ଆରେ ହଁ, ଆରେ ସେମାନେ ଠିକ୍ ସମୟରେ ଖାଦ୍ୟ ଖାଇବେ, ଠିକ୍ ସମୟରେ ମେଡିସିନ ଖାଇବେ, ଆଉ ଠିକ୍ ସମୟରେ ଡକ୍ଟର ପାଖ ଟ୍ରିଟମେଣ୍ଟ ହେବେ। ମୁଁ ଜାଣୁ ତୁମେ ସେଇଆ କର। ନାଇଁ ତମର କିଛି କହିବା ଦରକାର ନାହିଁ, ରଖ ଫୋନ। ଡକ୍ଟର ଆପଣ ଆସିଛନ୍ତି? ଗୁଡ୍ ନ୍ୟୁଜ୍ ଡକ୍ଟର, ଗୁଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍। ଆପଣଙ୍କ ଅପରେସନ ସକ୍ସେସ୍। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର, ମୋର କୌଣସି ପ୍ରୋବ୍ଲେମ୍ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଡକ୍ଟର ମୁଁ ତେବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି କ'ଣ ପାଇଁ? କିଏ ମୋ ମା। ଏଇ ମାଙ୍କ କଥା ଆପଣ କହୁଥିଲେ ନା? ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରିଛନ୍ତି, ତାଙ୍କୁ ଏ ବୃଦ୍ଧାଶ୍ରମକୁ ଆଣିଛନ୍ତି କ'ଣ ପାଇଁ? ପରିସ୍ଥିତି ମୋତେ ବାଧ୍ୟ କରିଛି। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି। ମୋ ମା ତାର ବାକି ଦିନ ଜୀବନ ଏଇଠି ରହିଲେ ଶାନ୍ତିରେ ରହିବ ମନା କରନ୍ତୁ। ହେଲେ ତାଙ୍କୁ ମତେ ତଳେ ବସାଇଛନ୍ତି କାହିଁକି? ନାଇଁ ଏବେ ଆସ। ନାଇଁ ନାଇଁ ନାଇଁ, ତଳେ ବସା ଠିକ ହଉନି ମ୍ୟାଡ଼ାମ। ଆପଣ ତଳେ କାହିଁ ବସୁଛନ୍ତି? ତଳେ ବସନ୍ତୁନି ମ୍ୟାଡ଼ାମ, ଉଠନ୍ତୁ ମ୍ୟାଡ଼ାମ। ତଳେ ବସନ୍ତୁନି, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। खोजी खोजी हताश हो बंचार आशा हर सेन्सलेस अवस्था मु गोटे अचल अचिन्ह पुओ को पाई मुंडे शब्द आघात लगी से अतीत को हर बसी था तमें तमें तुम झील मान हर दुखर बहुत भांगी पड़ी से अचल अचिन्ह पुओ टी तुम हाथ टेकी दे मु तुमको कहीदेवी ए पुओ हम तुम अधा रातिर साथी मैडम से पुओ बहुत बड़ हो ना से पुओ मत अतीत को मन पकई पार से पुओ कौन कही पारा से किए ता ना कौन कौटी ता घर किए ता बापा किए ता माँ कही पारा से पुओ से पुओ भी कौटी अच्छे जहाँ सेन्स फेरियानी मु तो नुआ जन्म देती आ जोर पुओ को तमें तुम सर्वस्व उजाड़ी दे दुनियार बड़दाण्ड ठिया कर जीवन मरण सह संग्राम करने तमें तो बाट देखी से पुओ भी कौटी अच्छी केमी अच्छी कौन करुच्ची देखा मोर भारी इच्छा हो नीरव रुहनी प्लीज दयाकोरी कह से पुओ भी कौटी अच्छी
ମୋର ହାତ ଯୋଡ଼ିକି ଆପଣ ଚୁପ୍ ହେଇଯାଏ। ମୋ ଜୀବନରେ ମୋ ମାଆକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ ମୁଁ କରିଛି ମୁଁ ବୁଝି ପାରିଛି। ଆପଣ ଟିକେ ଚୁପ୍ ହେଇଯାଏ। ମା ଜାଣିଛି ମୋ କଥା ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତ ନିଜ ହାତରେ ମୋ ଘଣ୍ଟି ଚିପି ମତେ ମାରି ଦେଇପାରିବୁ। ଅଭିଶାପ ଦେ ତୋରେ କୃଷ୍ଣ ତୋରି ଆଖି ଆଗରେ ମରି ନିଜ ହାତରେ ମତେ ଅଣ୍ଟି ଯିବି ମତେ ମାରିଦେ ମୁଁ ମରିବାକୁ ଚାହେଁ ମା। ଆରେ ମାରୁନୁ ମାରେ ମୁଁ ତ ମରିବି ହେଲେ ମୁଁ ମରି ଭାବରେ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ ତୋର ହିଁ ମୋ କୃଷ୍ଣ କରିବ କୃଷ୍ଣ। ହେଇ କୃଷ୍ଣ ତାର ଏଇ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ହେଲେ ତୋ ପାଇଁ ସେ ଅବହେଳା କରିଛି। ମୁଁ ମୋ ଭୁଲ ମାନୁଛି ମତେ କ୍ଷମା କରିଦେ ମୋ ସାଙ୍ଗରେ ମେଡିକାଲ ଚା ତ କିଛି ହବନି ମା। ଆହୁରି ଅନେକ ଦିନ ବଞ୍ଚିବ। ଚାଲୁନୁ ଆହୁରି ତତେ ଯେମିତି ମୋ ପିଠିରେ ପକେଇ ବୁଲାଏ ଆଜି କୃଷ୍ଣ ତତେ ତା ପିଠିରେ ପକେଇ ଗାଡ଼ିକି ନବ ସିଧା ଓଟିକି ନେଇକି ଯିବ। ତାହେଲେ ମୁଁ ତ ଗୋଡ଼ ହେବା ତୁ କହୁଥିଲୁ କୃଷ୍ଣ ବଞ୍ଚିଥିବା ଯେ ତୋର କେବେ କିଛି ହବନି ବୋଲି ଦେଖୁନୁ ଅଯୋଗ୍ୟ ଅପଦାର୍ଥ ତମର ବଞ୍ଚିଛି ତୋର କେମିତି କଣ ହବନି ତୋର କିଛି ହବନି। ଚାଲ ମୁଁ ତ ଭଲ କରିଦେବି।